ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଧୀରେ ଧୀରେ ଯେତେବେଳେ ଆମେ ଛୋଟରୁ ବଡ଼ ହେଇଥାଉ, ଗୋଟିଏ ସମୟ ଏମିତି ଆସେ, ଆମେ ନିଜେ ରିଅଲାଇଜ୍ କରିଥାଉ ଯେ ଜୀବନରେ ଶହ ଶହ ସାଙ୍ଗ ରହିବା ନିହାତି ଦରକାର ନୁହେଁ, ବରଂ ସଚ୍ଚା ଫ୍ରେଣ୍ଡକୁ ଇମ୍ପୋର୍ଟାନ୍ସ ଦେବା ଦରକାର। ଡେଲି କଲ୍ କରିକି ହାଲଚାଲ ପଚାରି ବୁଝୁଥିବା ସାଙ୍ଗଠାରୁ ଅସୁବିଧା ସମୟରେ ତମ ସହ ଠିଆ ହୋଇ ସାହାଯ୍ୟ କରୁଥିବା ସାଙ୍ଗ ରହିବା ନିହାତି ଦରକାର। କଥାରେ ଅଛି, ଗୋଟିଏ ଶତ୍ରୁ ମଧ୍ୟ ଗୋଟିଏ ଖରାପ ସାଙ୍ଗଠାରୁ ଭଲ। ଗୌତମ ବୁଦ୍ଧ ମଧ୍ୟ କହିଥିଲେ, ନକଲି ସାଙ୍ଗ ବି ଗୋଟିଏ ଖତରନାକ ଜନ୍ତୁଠାରୁ ମଧ୍ୟ ଭୟାନକ। ଗୋଟିଏ ଜନ୍ତୁ ଆପଣଙ୍କୁ ଅଧିକରୁ ଅଧିକ ଶରୀରକୁ କ୍ଷତ ପହଞ୍ଚାଇଥାଏ, ମାତ୍ର ଗୋଟିଏ ଖରାପ ସାଙ୍ଗ ଆପଣଙ୍କୁ ମନକୁ ଚୋଟ ପହଞ୍ଚାଇଥାଏ। ସେଇଥିପାଇଁ କେଉଁ ସାଙ୍ଗ ଭଲ ଆଉ କେଉଁ ସାଙ୍ଗ ଖରାପ, ତାହା ଜାଣିବା ନିହାତି ଦରକାର। କିପରି ଆମେ ଚିହ୍ନି ପାରିବା ଯେ କିଏ ଭଲ ସାଙ୍ଗ ଏବଂ କିଏ ଖରାପ ସାଙ୍ଗ, ତାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଜି ଜାଣିବା। ଯଦି ଆପଣମାନେ ମଧ୍ୟ ନିଜର ଭଲ ସାଙ୍ଗକୁ ଚିହ୍ନି ଖରାପ ସାଙ୍ଗଠାରୁ ଦୂରେଇ ରହିବାକୁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଯଦି ଆପଣ ସ୍କିପ୍ କରିଦେଉଛନ୍ତି, ତାହେଲେ ଆପଣ ଭଲରେ ବୁଝିପାରିବେ ନାହିଁ। ତେଣୁ ରିକ୍ୱେଷ୍ଟ ରହିଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶୁଭମ ବୋଲି ଗୋଟିଏ ପିଲା ଥିଲା। ତାହାର ଦୁଇଟି କ୍ଲୋଜ୍ ଫ୍ରେଣ୍ଡ ଥିଲେ, ରାମ ଏବଂ ଶ୍ୟାମ। ଚାକିରି ମିଳିବା ଖୁସିରେ ଶୁଭମ ଟ୍ରିଟ୍ ଦେବା ପାଇଁ ଦୁଇ ସାଙ୍ଗକୁ ହୋଟେଲକୁ ଡାକିଲା। ଖାଦ୍ୟ ଖାଇବା ସମୟରେ ଦୁଇ ସାଙ୍ଗ ରାମ ଏବଂ ଶ୍ୟାମ ଶୁଭମକୁ କଂଗ୍ରାଚୁଲେଟ୍ କଲେ। ଦୁଇ ସାଙ୍ଗ କହିଲେ, "ଶୁଭମ, ତୁ ଚାକିରି ପାଇଲୁ, ଆମେ ଦୁହେଁ ବହୁତ ଖୁସି।" ରାମ ଏବଂ ଶ୍ୟାମର ଖୁସି ଦେଖି ଶୁଭମ ମାର୍କ କରିପାରିଲା ଯେ କାହାର ଖୁସି ଅସଲି ଏବଂ କାହାର ଖୁସି ନକଲି। ଏହାପରେ ତା ପରଦିନ ଶୁଭମର ଆଉ ଜଣେ ସାଙ୍ଗ ପିଙ୍କନ ଆସି ଶ୍ୟାମକୁ ପଚାରିଲା, "ଆରେ ସାଙ୍ଗ, ଶୁଭମ ପରା ଚାକିରି ପାଇଗଲା।" ଏହା ଶୁଣି ଶ୍ୟାମ କହିଲା, "ଆରେ, ଲକି ପିଲାଟା ତ, ସେଇଥିପାଇଁ ଜବ୍ ପାଇଗଲା। ନହେଲେ ଲାଞ୍ଚ ଦେଇକି ଚାକିରି ପାଇଥିବ ମ। ଦେଖୁନୁ, ଆମ ଭିତରୁ କେହି ବି ଜବ୍ ପାଇଲେନି, ବରଂ ସେ ପାଇଗଲା।" ଶ୍ୟାମ ଏପରି ଗୋଟିଏ ସାଙ୍ଗ, ଯିଏ ଶୁଭମ ସାମ୍ନାରେ ଭଲ ଦେଖେଇ ହୁଏ, ବରଂ ପଛରେ ସାଙ୍ଗ ନାଁରେ ସେ ଶତ୍ରୁ। ସେ କେବେ ବି ଚାହେଁନି କି ଶୁଭମକୁ ସକ୍ସେସ୍ ମିଳୁ। ଏମିତି ସାଙ୍ଗମାନଙ୍କ ଠାରୁ ଦୂରେଇ ରହିବା ଦରକାର। ଅନ୍ୟପଟେ ପିଙ୍କନ ଯେତେବେଳେ ଯାଇ ରାମକୁ ପଚାରୁଛି, "ଆରେ, ଶୁଭମକୁ ପରା ଚାକିରି ମିଳିଗଲା?" ରାମ କହୁଛି, "ହଁ, ସତରେ ଶୁଭମ ଏହି ଚାକିରି ପାଇଁ ବହୁତ ପରିଶ୍ରମ କରିଛି ଏବଂ ସେ ପ୍ରଯୁଜ୍ୟ ପ୍ରାର୍ଥୀ ମଧ୍ୟ। ପରିଶ୍ରମର ଫଳ ତାକୁ ମିଳିଲା। ଆରେ, ଶୁଭମ ତୋତେ ଟ୍ରିଟ୍ ଦେଇନି ନା? ତା ତରଫରୁ ମୁଁ ତୋ ମୁହଁ ମିଠା କରୁଛି।" ଆପଣ ମଧ୍ୟ ଟିକେ ଧ୍ୟାନ ଦେଇ ନୋଟିସ୍ କରିବେ, ଆପଣଙ୍କ ସଫଳତା ଖବର ଶୁଣି କାହା ମୁହଁରେ ଅସଲି ଖୁସି ଏବଂ କାହା ମୁହଁରେ ନକଲି ଖୁସି। କାହିଁକି ନା କେହି ବି ବହୁତ ସହଜରେ ମିଛ କହିପାରେ, ମାତ୍ର ତାର ହସ ଏବଂ ବଡି ଲାଙ୍ଗୁଏଜ ଏତେ ସହଜରେ ମିଛ କହିପାରେ ନା। ତ ସ୍ମାର୍ଟ ଆଇଡିଆ ହେଲା ନୋଟିସ୍ there body language. ଆଉ ଗୋଟିଏ ଏକ୍ଜାମ୍ପଲ୍ ସହ ବୁଝିବା। ସାମ୍ନାରେ ଏକ୍ଜାମ୍ ଏବଂ ଶୁଭମ ଯେତେବେଳେ ଶ୍ୟାମକୁ କଲ୍ କରୁଛି, ସେତେବେଳେ ଶ୍ୟାମ ଉତ୍ତର ଦେଉଛି, "ପାଠପଢ଼ା ଛାଡ଼ ସାଙ୍ଗ, ଚାଲୁନୁ ଫିଲ୍ମ ଦେଖିକି ଆସିବା, ଗୋଟିଏ ନୂଆ ମୁଭି ଆସିଛି।" ଶ୍ୟାମ ଏମିତି ସାଙ୍ଗ, ଯିଏକି ଶୁଭମର ଭଲ କେବେ ବି ଚାହିଁବନି। ସବୁବେଳେ ଡିମୋଟିଭେଟ୍ କରିବ ଏବଂ ନେଗେଟିଭ୍ ଜିନିଷ ଶିଖାଇବ। ଅନ୍ୟପଟରେ ଶୁଭମ ଯେତେବେଳେ ରାମକୁ କଲ୍ କରୁଛି, ରାମ କହୁଛି, "ଆରେ, ସାମ୍ନାରେ ପରୀକ୍ଷା, ତୋତେ ପଢ଼ିବାକୁ ପଡ଼ିବ ସାଙ୍ଗ, ଯାହା ହେଲେ ବି ପଢ଼ିବାକୁ ପଡ଼ିବ। କିଛି ଦିନ ତୋତେ ପଢ଼ିବା ପାଇଁ ମନ ନ ଲାଗିଲେ ମଧ୍ୟ ପଢ଼ିବାକୁ ପଡ଼ିବ। କିଛି ମୋଟିଭେସନ୍ ଭିଡ଼ିଓ ଦେଖ ଆଉ ପୁଣି ଥରେ ପଢ଼ିବାକୁ ବସ।" ରାମ ଏମିତି ସାଙ୍ଗ, ଯିଏକି ସଦାସର୍ବଦା ଶୁଭମର ସମସ୍ୟାକୁ ନିଜର ସମସ୍ୟା ଭାବି ସଲ୍ୟୁସନ୍ ଦେଇଥାଏ। ସଦାସର୍ବଦା ପଜିଟିଭ୍ ରହିବା ପାଇଁ ପ୍ରୋତ୍ସାହିତ କରାଇବ। ଏମିତି ସାଙ୍ଗ ଜୀବନରେ ସବୁ ସମସ୍ୟାରୁ ମୁକୁଳାଇବାରେ ସାହାଯ୍ୟ କରିଥାଏ। ଏମିତି ସାଙ୍ଗ ରହିବା ଜୀବନରେ ନିହାତି ଦରକାର। ଅନ୍ୟପକ୍ଷରେ ଆମେ ଦେଖନ୍ତି, କିଛି ଖରାପ କଥା ଶିଖାଇବା ପାଇଁ ବହୁତ ଲୋକ ଥାନ୍ତି, କିନ୍ତୁ କିଛି ଭଲ ଜିନିଷ ଶିଖାଇବା ପାଇଁ କେହି ନଥାନ୍ତି। ତେଣୁ ଲୋକଙ୍କୁ ଚିହ୍ନି ସେମାନଙ୍କ ସହିତ ବନ୍ଧୁତ୍ୱ କରିବାରେ ହିଁ ନିଜର ଲାଭ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏମିତି କିଛି ଶିକ୍ଷଣୀୟ ଏବଂ ମହତ୍ତ୍ୱପୂର୍ଣ୍ଣ ଜିନିଷ ଆପଣ ଜାଣିପାରିବେ। ଫଳରେ ଆପଣଙ୍କ ଜୀବନ ସୁନ୍ଦରମୟ ହେବ। ବନ୍ଦେ ଉତ୍କଳ ଜନନୀ।